नमस्कार अर्गस बिग ब्रेकिंग को स्वागत करुछि मु निवेदिता दर्शक बंधु आमे आज आलोचना करबा जे कोरोना सतर्कता कोरोना पई हमको केते सतर्क हेबा को पड़िबो केते सचेतन हेबा को पड़िबो काहेकिना आमे जानिछंती जे पूर्व लहर एवं द्वितीय लहर वर्तमान यदि कहबा राज्य कथा कहबा पूरा देश कथा कहबा जे किभले भाबे पुणी थरे द्वितीय लहर सामना को आसीछि पूर्वरु जेंबले भाबे प्रथम लहर रे हमको चिंता रे पकाइतला एवं संक्रमितक संख्या जेउ मात्रा रे वृद्धि पाउतला सेही मात्रा रे यदि कहबा कि मृत्यु संख्या मध्य वृद्धि पाउतला तबे द्वितीय लहर को नै वर्तमान राज्यवासी भयभीत अछंती गतकाली मुख्यमंत्री मध्य समीक्षा बैठक करथिले जे किभले भाबे सचेतन रहिबा सुरक्षित रहिबा एवं किभली यदि सचेतनता आम भितरे न रहउछि तबे स्थिति मध्य सांघातिक हेइ पारे काहेकिना पूर्वरु आमे जानिछंती जे प्रथम लहर रे आमको कोन कोन सब सामना करबा को पड़ितला लॉकडाउन शटडाउन भितरे आमको घरे रहिबा को पड़ितला एवं मॉल ठार आरंभ करी दोकान बजार सबु किछ को बंद करा गला नाइट कर्फ्यू होला तबे काहे कि सेभळे को स्थिति को सामना करबा तेनु समय अछि एबे थारु समस्त सतर्क रहिबार आवश्यकता रहिछि सचेतन रहिबार आवश्यकता रहिछि सेई समान मंत्र रहिछि जे सामाजिक दूरता अवलंबन करंतु मास्क पिनंतु सानिटाइजर व्यवहार करंतु एवं जदि कहबा जे आमे जदि सतर्क हेबा ताहले आमे द्वितीय लहर सहित मुकाबला करबा एक कथा काली मुख्यमंत्री निजे कहिछंती एवं जेभळे बाबे राजधानी कथा कहबा जो किभली कटकणा लगा जिवो एवं जिला प्रशासन मन को मध्य अवगत करा जायछि भुवनेश्वर कथा जदि कहबा जे कमिश्नरेट पुलिस पूरा तत्परता प्रकाश करछि जे किभली लोकेंकु प्रथमे सचेतन करा जिवो जदि लोके अमानिया हुंती तापरे पुलिस को कठोर हेबा को पड़िबो एवं कार्यानुष्ठान हेबा को पड़िबो तेबे जदि कहबा देश कथा कहबा तेबे देश रे 24 घंटा रे 47,000 नुआ पॉजिटिव चिन्हट होइछंती या डियाति बाबरे एक सांघातिक स्थिति एवं 6 राज्य कथा कह जाउची जेउ 6टी राज्य रे वर्तमान स्थिति सांघातिक रहिछि केरल कथा कोंतु महाराष्ट्र सबुठारु नंबर 1 रे रहिछि एठारे संक्रमितक संख्या जेउ मात्रा रे वृद्धि पाउची मृतकक संख्या मध्य समान भाबे वृद्धि पाउची कर्नाटक तमिलनाडु गुजरात एभली अनेक राज्य रहिछि जेउठारे स्थिति वर्तमान सांघातिक रहिछि एवं जदि आमे ओडिसा कथा कहबा जे ओडिसा रे लगातार भाबे आपण जानिथिबे 5 रु 6 दिन धरी लगातार 100 रु अधिक संक्रमित मामला सामना को आसुछि तेणु ये कोटना कोटी चिंता रे पकाइछि तेणु वर्तमान समय आसीछि आमे समस्तंकु सजाग हेबा को पड़िबो सचेतन हेबा को पड़िबो ताहेले हुए तो आमे द्वितीय लहर सहित मुकाबला करि परिबा अधिक आलोचना करिबा आम दिल्ली प्रतिनिधि गगन विश्वाल आम सहित जोडीछंती गगन जेंबुळी भाबे आपण जाणिथिबे जे वर्तमान 5 रु 6 राज्य रे वर्तमान स्थिति सांघातिक रहिछि महाराष्ट्र कथा कोंतु महाराष्ट्र वर्तमान स्थिति सांघातिक रहिछि एवं जदि सचेतन न होउचे स्थिति आहुरी सांघातिक हेबो तबे दिल्ली रे जदि कहबा जे गतकाली 1000 रु अधिक मामला सामना को आसीछि आजर अपडेट कोन एवं दिल्ली रे सुरक्षा व्यवस्था केम देखुचोती लोके केते सचेतन अछंती दिल्लीवासी हाँ देखो निश्चित भाव लगातार भाव दिल्ली गवर्नमेंट ये जो द्वितीय लहर आरंभ हवा ठारु ही सतर्कता अवलंबन कहीं सीधा साल जो रही केन्द्र गृह मंत्रालय सेक्रेटरी रही सब राज्य सचिव मान सहित आलोचना करते यदि कहे दुई दिन पूर्व जो बैठक होता दिल्ली सरकार जो गुरुत्वपूर्ण बैठक होता से बैठक में केन्द्र गृह मंत्रालय जो गाइडलाइन रही ताकूर ही विचार विमर्श कराइला कहीं कौटना कौटी दिल्ली जो सेंट्रल गवर्नमेंट रही यार जी देखिए जो जो कमिशनर रही जो मेयर मान रही बीजेपी सरकार हाथ रही अंपटे जी देखिए आम आदमी पार्टी हाथ रही तेणु कौटि ना कौटि से भितरे से कोर्डिनेशन हो पार ना कि कौटि ना कौटि केन्द्र गृहमंत्री अमित शाह इंटरफेयर कलापर लगातार देखिए 5 मास धरी बेस्ट कोर्डिनेशन रे सब कार्य आगू जा तेणु बर्तमान जो द्वितीय लहर आरंभ होती कौन जो डिस्टर्बांस न हो ताकू दृष्टि रखिक केन्द्र गृह मंत्रालय जो गाइडलाइन करते नहीं कि विचार करागला एवं सीधा सड़क जेहेतु आग को होली रही खास करी जो रामनवमी आसुची तेणु नवरात्रि में अनेक जगार भिड़ देखा मिले कहीं उत्तर प्रदेश में बड़ पर्व या मना जाए जो रही अयोध्या राम मंदिर कथा कहतु मथुरा वृंदावन कथा कहतु दुईट जाक पर्व होली एप्रिल द्वितीय सप्ताह जो आरंभ होती रामनवमी जो 9 दिन धरी नवरात्रि रही लोक मैंने उपवास करती मंदिर जाती तेणु कटकणा जारी कराई सबु मंदिर कथा कहतु बा जो भी लोक मैंने व्रतधारी मान रही कि भाव सोशल डिस्टेंस मेंटेन करेंगे सबुठ गुरुत्वपूर्ण कथा हूँ दुईट कथा को गुरुत्व दिल्ली में सबु अंचल जो भाव लोक मैंने मास्क पिंधे कहीं अनेक जगह देखा सोशल डिस्टेंस मेंटेन हो पारे कहीं अनेक गुड़िया मार्केट रही
ଅନେକ ଗୁଡିଏ ଖୋଲା ମଇଦାନ ରହୁଛି, ଅନେକ ସଭା ସମିତି ହଉଛି ଯୋଉଠିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଇ ପାରୁନାହିଁ, କାହିଁକିନା ଜାଗା ସଫିସିଏଣ୍ଟ ସେତିକି ମିଳୁନାହିଁ। କିନ୍ତୁ ଯଦି ମାସ୍କ ପରିଧାନ କରିବେ ସମସ୍ତେ, କାହିଁକିନା କଥାବାର୍ତ୍ତା ମାଧ୍ୟମରେ ହିଁ ବ୍ୟାପୁଛି ଏବଂ କାହାକୁ କୋଉଠି ସଂକ୍ରମଣ ହେଇଛି କିଏ ବି ଜାଣିନାହାନ୍ତି। ଏବଂ ଗତକାଲିର ଯଦି ଦେଖିବେ ସବୁଠୁ ଦୁଇଟି ଆଶ୍ୱସ୍ତିକର ଖବର ଲୋକମାନଙ୍କ ପାଇଁ, ଖାସ କରି ଯେଉଁମାନେ ଡେଲି ଲେବର ସେମାନଙ୍କ ପାଇଁ ଦୁଇଟି ଆଶ୍ୱସ୍ତିକର ଖବର ଭିତରୁ ପ୍ରଥମ ଖବର କହିବି, ଯେଭଳି ଭାବେ କେନ୍ଦ୍ର ସରକାର ଗତକାଲି ଯୋଉ ଗାଇଡଲାଇନ୍ ଜାରି କରିଛନ୍ତି ଏପ୍ରିଲ ମାସ ପାଇଁ, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଉଛି କୌଣସି ରାଜ୍ୟରେ ରାଜ୍ୟ ସାରା କୌଣସି ଲକଡାଉନ ଜାରି କରାଯିବ ନାହିଁ। ଖାସ କରି ମୁଁ କହିବି ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ ଗୁଜରାଟର ଆମର ଭାଇମାନେ ରହିଛନ୍ତି, ଡେଲି ଲେବର ମାନେ ରହିଛନ୍ତି, ସୂତା କଳ ଗୁଡିକ ଯଦି ବନ୍ଦ ହେଇଯାଇଥାନ୍ତା, କାହିଁକିନା ଅନେକ ଗୁଡିଏ ସୂତା କଳରେ ବର୍ତ୍ତମାନ କୋଭିଡ ଉଲ୍ଲଂଘନ ହେବା ନେଇ ବନ୍ଦ କରାଯାଇଛି, ଯଦି ସମ୍ପୂର୍ଣ୍ଣ ଲକଡାଉନ ହେଇଯିବ ତାହେଲେ ନିଶ୍ଚିତ ଭାବେ ଯୋଉ ଚିତ୍ର ବର୍ଷେ ପୂର୍ବରୁ ଦେଖାଯାଉଥିଲା ଡେଲି ଲେବର ମାନେ ପ୍ରତ୍ୟାବର୍ତ୍ତନ କରୁଥିଲେ ଓଡ଼ିଶାକୁ, ସେଭଳି ସ୍ଥିତି ପୁଣି ଆସିଥାନ୍ତା। କିନ୍ତୁ ଇଏ ଗୋଟେ ସବୁଠୁ ବଡ ଆଶ୍ୱସ୍ତିକର ଖବର ଯୋଉଟା କେନ୍ଦ୍ର ସରକାର ଫିକ୍ସ କରିଛନ୍ତି ଯେ କୌଣସି ରାଜ୍ୟରେ ଲକଡାଉନ ସମ୍ପୂର୍ଣ୍ଣ ରୂପେ ହେବ ନାହିଁ। କାହିଁକିନା ଦେଖିବେ ମହାରାଷ୍ଟ୍ରରେ ଯୋଭଳି ଭାବେ ବର୍ତ୍ତମାନ କେସ୍ ପ୍ରତିଦିନ 25,000 ଉର୍ଦ୍ଧ୍ୱ କେସ୍ ଆସୁଛି, ଏବଂ ଅନେକ ରାଜ୍ୟ ଗତକାଲି ମଧ୍ୟ କର୍ଣ୍ଣାଟକ ସରକାର ଡିକ୍ଲାର କଲେ ଯେଉଁମାନେ ବି ମହାରାଷ୍ଟ୍ରରୁ ଏବଂ ପଞ୍ଜାବ ରାଜସ୍ଥାନ ଭଳି ରାଜ୍ୟରୁ ଆସୁଛନ୍ତି ସେମାନେ 72 ଘଣ୍ଟା ପୂର୍ବରୁ ନିଜର କୋଭିଡ ସାର୍ଟିଫିକେଟ ଦେଲେ ହିଁ ରାଜ୍ୟକୁ ଏଣ୍ଟ୍ରି ମିଳିବ। ତେଣୁ ଏଭଳି ଅନେକ ରାଜ୍ୟ ଆଗକୁ ଗାଇଡଲାଇନ ଆଣିପାରନ୍ତି, ତେଣୁ ତାକୁ ନେଇକି ବର୍ତ୍ତମାନ କେନ୍ଦ୍ର ସରକାର ଫିକ୍ସ କରିଛନ୍ତି ଯେ ନିଶ୍ଚିତ ଭାବେ ଯୋଉ କଣ୍ଟେନମେଣ୍ଟ ଜୋନ୍ ହଉ ବା ନିଜ ରାଜ୍ୟର ସୁରକ୍ଷା ଦୃଷ୍ଟିରୁ କଲେକ୍ଟର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ନିଷ୍ପତ୍ତି ନେବେ ନିଜକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ ବା କରୋନା ଉପରେ ବ୍ୟାନ୍ କରାଯାଇପାରିବ ବା କରୋନାକୁ ପ୍ରତିହତ କରାଯାଇପାରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କୌଣସି ରାଜ୍ୟ ପୁରା ଷ୍ଟେଟକୁ ଲକଡାଉନ କରିପାରିବେ ନାହିଁ, ସେଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ନିହାତି ଆବଶ୍ୟକ। ଦ୍ୱିତୀୟ କଥା କହିବି, ଯେଭଳି ଭାବେ 45 ବର୍ଷରୁ ଯୋଉ ଉର୍ଦ୍ଧ ଲୋକମାନେ ରହୁଥିଲେ, କାହିଁକିନା ଦେଖିବେ ପୂର୍ବରୁ ଯେଭଳି ଭାବେ ଗୋଟେ ବ୍ୟାରିକେଡ ରହୁଥିଲା କି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି, କରୋନା ଯୋଦ୍ଧା ରହୁଛନ୍ତି ବା ଯେଉଁମାନଙ୍କର କିଛି ପ୍ରୋବ୍ଲେମ ରହିଛି, ଡାଇବେଟିସ ଆଫେକ୍ଟେଡ ରହିଛନ୍ତି ବା କୌଣସି ରୋଗ ରହିଛି, ଯେଉଁମାନେ ଯଥେଷ୍ଟ କରୋନା ଆଫେକ୍ଟେଡ ହେବାର ସମ୍ଭାବନା ରହିଛି ସେଇ ଲୋକମାନଙ୍କୁ ହିଁ ଗୁରୁତ୍ୱ ଦିଆଯାଉଥିଲା। ତେଣୁ ବର୍ତ୍ତମାନ ଯୋଉ 45 ବର୍ଷର ଫିକ୍ସ କରାଯାଇଛି, ସବୁ ବର୍ଗର ଲୋକମାନେ ଚାହିଁଲେ ରେଜିଷ୍ଟର କରିକି ନେଇପାରିବେ ଭ୍ୟାକ୍ସିନ। ଏବଂ ଦେଖିବେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡଲାଇନ ଫିକ୍ସ କରାଯାଇଥିଲା, ପୂର୍ବରୁ ଯେଉଁମାନେ ରେଜିଷ୍ଟର କରିଥିବେ ସେମାନେ 9:00 AM-3:00 PM ପର୍ଯ୍ୟନ୍ତ ଭ୍ୟାକ୍ସିନ ନେଇପାରିବେ, ଏବଂ ଯେଉଁମାନେ ଅନରେଜିଷ୍ଟର ବା ରେଜିଷ୍ଟର କରିନାହାନ୍ତି, କାହିଁକିନା ଅନେକ ଲୋକମାନଙ୍କ ପାଖରେ ଏବେ ବି ସ୍ମାର୍ଟଫୋନ ନାହିଁ ବା ଇଣ୍ଟରନେଟ୍ ୟୁଜ୍ କରିପାରୁନାହାନ୍ତି, ବା ଖାସ କରି ମୁଁ ନିବେଦିତା କହିବି ଗାଁ ଗହଳିର ଯୋଉ ଲୋକମାନେ ରହିଛନ୍ତି ସେମାନେ ରେଜିଷ୍ଟର କ'ଣ ମଧ୍ୟ ବୁଝିନାହାନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ଫିକ୍ସ କରାଯାଇଥିଲା। ଓଡ଼ିଶାରେ ମଧ୍ୟ ଏଭଳି ଭାବେ ଭ୍ୟାକ୍ସିନ ଦିଆଯାଉଛି, ଆଧାର କାର୍ଡ ହଉ ବା ନିଜର କିଛି ପରିଚୟ ପତ୍ର ସେମାନେ ନେଇକି ଗଲେ ସେମାନଙ୍କୁ ଭ୍ୟାକ୍ସିନ ଦିଆଯାଉଥିଲା। ତେଣୁ ଇଏ ଗୋଟେ ମଧ୍ୟ ସବୁଠୁ ବଡ କଥା ହଉଛି, ଯେଉଁମାନେ ସବୁ ଷ୍ଟେଟ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ରେଜିଷ୍ଟର କରିଛନ୍ତି ସେମାନେ ମଧ୍ୟ ଭ୍ୟାକ୍ସିନ ନେଉଛନ୍ତି ପ୍ରାୟୋରିଟି ବେସିସରେ, ଯେଉଁମାନେ ମଧ୍ୟ ରେଜିଷ୍ଟର କରିନାହାନ୍ତି, କାହିଁକିନା ଅନେକ ଲୋକମାନଙ୍କ ମଧ୍ୟରେ କନଫ୍ୟୁଜନ ରହୁଛି ଆମେ ଯଦି ରେଜିଷ୍ଟର ନ କରିବୁ କ'ଣ ଆମକୁ ମିଳିବ ନାହିଁ କି, ସେଭଳି କୌଣସି ନାହିଁ ଇନଫରମେସନ। ଗତକାଲି ମଧ୍ୟ ସାମ୍ବାଦିକଙ୍କ ପ୍ରଶ୍ନର ପ୍ରକାଶ ଜାଭେଡକର ଏ କଥାକୁ ସ୍ପଷ୍ଟ କଲେ, ଯେଉଁ କ୍ୟାବିନେଟ ନିଷ୍ପତ୍ତି ହେଇଛି ସେଭଳି କୌଣସି ମେନସନ କରାଯାଇ ନାହିଁ, ଯେଉଁମାନେ ରେଜିଷ୍ଟର କରିବେ ନାହିଁ ସେମାନଙ୍କୁ ମିଳିବ ନାହିଁ, କିନ୍ତୁ ପ୍ରାୟୋରିଟି ବେସିସରେ ଯେଉଁମାନେ ରେଜିଷ୍ଟର କରିଥିବେ ସେମାନଙ୍କୁ ନିଆଯିବ। ଏବଂ ଆଉ ଗୋଟେ କୋଭିସିଲ୍ଡକୁ ନେଇକି ମଧ୍ୟ କଥା ଆସୁଥିଲା, ସାଧାରଣ କଥା ଆସୁଥିଲା, ସ୍ୱାସ୍ଥ୍ୟକର୍ମୀଙ୍କ ମନରେ ମଧ୍ୟ ଅନେକ କନଫ୍ୟୁଜନ ଥିଲା, ଲୋକମାନେ ଜାଣିନଥିଲେ ସେକେଣ୍ଡ ଡୋଜ୍ କିଭଳି ଭାବେ ସେମାନେ ଗ୍ରହଣ କରିବେ, ସେ କଥାକୁ ମଧ୍ୟ ଗତକାଲି ସ୍ପଷ୍ଟ ଭାବେ କେନ୍ଦ୍ର ସରକାର ସ୍ପଷ୍ଟ କଲେ ଯେ 4 ସପ୍ତାହ ପରେ ବା 6 ସପ୍ତାହ ପରେ ଯଦି ସେକେଣ୍ଡ ଡୋଜ୍ ନେଉଛନ୍ତି ତେଣୁ ତାକୁ ଅଧିକ ମାତ୍ରାରେ ସେ କ୍ରିୟାଶୀଳ ହବ ବା ଅଧିକ ମାତ୍ରାରେ ଯୋଉ ବଡିର ଆଣ୍ଟିବଡି ଫର୍ମେସନ ହଉଛି ତା ଅଧିକ କ୍ରିୟାଶୀଳ ହବ ବା ଲୋକଟି ସମ୍ପୂର୍ଣ୍ଣ ରୂପେ ଆହୁରି ଅଧିକ ମାତ୍ରାରେ କରୋନାକୁ ହରାଇବା ପାଇଁ ତା ବଡିରେ ସେତିକି ମାତ୍ରାରେ ସୁରକ୍ଷା କବଚ ତିଆରି ହେଇପାରିବ। ଗଗନ, ଯେ ଆର୍ଟିପିସିଆର ଟେଷ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଏବଂ ଆପଣ ଜାଣିଥିବେ ଗଗନ ଯେ କିଭଳି ଭାବେ ଆମେ ପୂର୍ବରୁ ସ୍ଥିତିକୁ ସାମ୍ନା କରିଛେ, ତେଣୁ ସମୟ ଆସିଛି ଆମକୁ ମଧ୍ୟ ସତର୍କ ହେବାକୁ ପଡିବ, ବ୍ୟକ୍ତିଗତ ସ୍ତରରେ ହେଉ କିମ୍ବା ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ସତର୍କ ହେବାର ମଧ୍ୟ ଆବଶ୍ୟକତା ରହିଛି। ଗଗନ, ଫେରିବି ଆପଣଙ୍କ ପାଖକୁ, ଆମ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ବାବଦରେ ଆଲୋଚନା ପାଇଁ ଯୋଡି ହେଇଛନ୍ତି। କବିତା, ଯେଉଁଭଳି ଭାବେ ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ ଏବଂ ସେ ଏକଥା ସିଧାସଳଖ କହିଛନ୍ତି, ଯଦି ଏବେଠାରୁ ସତର୍କ ନ ହେବା ପୁଣି ଥରେ ସେ ଲକଡାଉନ ସଟ୍ଡାଉନକୁ ଆମକୁ ସାମ୍ନା କରିବାକୁ ପଡିବ, ଏସବୁ ଭିତରେ ଯେ କବିତା ଆପଣ ଜାଣିଥିବେ ଲୋକଙ୍କ ମଧ୍ୟରେ କୋଟାକୋଚି ଗୋଟେ ଖ୍ୟାମଖ୍ୟାଲି ମନୋଭାବ ଆସିଛି, ଲୋକଙ୍କ ଭିତରେ ସେଇ ଭୟ ନାହିଁ ଯାହା ପୂର୍ବରୁ ଥିଲା, ତେଣୁ ଆହୁରି କେତେ ସଜାଗ ହେବାର ଆବଶ୍ୟକତା ରହିଛି, କାଲି ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ତେବେ ଯଦି କହିବା କବିତା, ରାଜଧାନୀର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ ସେ ଭୟ ପୁଣି ଥରେ ଆସିଲାଣି ନା ଲୋକେ ସେମିତି ମନ ଇଚ୍ଛା ରାସ୍ତାରେ ବୁଲୁଛନ୍ତି? ନିହାତି ଭାବେ ନିବେଦିତା, ଯଦି କହିବା କାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ତତ୍ପର ହୋଇ ଉଠିଥିଲା କମିଶନର ପୋଲିସ ବିଏମ୍ସି, ଆଉ ଯଦି କହିବା ଲୋକଙ୍କ ମଧ୍ୟରେ ଏବେ ବି
ଖାମଖିଆଲି ମନୋଭାବ ଅଛି। ଲୋକମାନେ ବଜାର ଆସୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ମାନୁନାହାନ୍ତି। ଆଉ ଯଦି କହିବା କି ଯାହା କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆମେ ସତର୍କ ନ ହେବା, ଆମେ ଯଦି ସଚେତନ ହେବା, ପୁଣି ଥରେ ଲକଡାଉନ ସଟଡାଉନର ସ୍ଥିତି ଆସିପାରେ। ଆଉ ଯଦି କହିବା ସବୁଠୁ ଭୁବନେଶ୍ୱର ଗହଳିପୂର୍ଣ୍ଣ ସ୍ଥାନ ହେଉଛି ବଜାର କୁହନ୍ତୁ, ହାଟ କଥା କୁହନ୍ତୁ, ଆଇଁଷ ବଜାର କଥା ଯଦି କହିବା, ଆପଣ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିବେ 4 ନମ୍ବର ମାର୍କେଟର, ଯେଉଁଠିକି ସାଧାରଣ ଲୋକମାନେ ଆସୁଛନ୍ତି କିଣିବା ପାଇଁ, ଖାଦ୍ୟ ସାମଗ୍ରୀ ନେବା ପାଇଁ ଆସୁଛନ୍ତି, ଆଇଁଷ ନେବା ପାଇଁ ଆସୁଛନ୍ତି, କିନ୍ତୁ ସେମାନଙ୍କ ମୁହଁରେ ମାସ୍କ ନାହିଁ। ଯଦି ମାସ୍କ ଅଛି ଥୋଡ଼ିରେ ଲଗାଉଛନ୍ତି, ଅନେକ ଜଣଙ୍କ ପାଖରେ ମଧ୍ୟ ମାସ୍କ ନାହିଁ। ପଚାରିକୁ ଯିବା, ଯେତେବେଳେ ଲକଡାଉନ ସଟଡାଉନ ସଂକ୍ରମିତ କରୋନା ସଂକ୍ରମିତ ଗୋଟେ ଘରେ, ଆଜ୍ଞା ଦେଖୁଥିବେ କେଉଁଭଳି ଭାବରେ ଖାମଖିଆଲି ଯେତେବେଳେ ଷ୍ଟାର୍ଟ ହେଇଥିଲା କରୋନା, ଯେତେବେଳେ କୋଭିଡ୍ ଆସିଥିଲା, ସେତେବେଳେ ଯେଉଁଭଳି ଭାବରେ ଲୋକମାନେ ସଚେତନ ଥିଲେ, ଲୋକମାନେ ଡରୁଥିଲେ, ଯେଉଁଭଳି କରୋନାକୁ ଡରୁଥିଲେ, ଏବେ ତାହା ଦେଖିବାକୁ ମିଳୁନି। ଆଉ ଯଦି କହିବା କି ଗତକାଲି ରାତିରେ ଗୋଟେ ଏନ୍ଫୋର୍ସମେଣ୍ଟ ଟିମ୍ ମଧ୍ୟ କମିଶନରେଟ୍ ପୋଲିସ ଗଠନ କରିଛି, ଆଉ ସବୁ ଗହଳିପୂର୍ଣ୍ଣ ସ୍ଥାନକୁ ଯାଇକି ମଧ୍ୟ ଏନ୍ଫୋର୍ସମେଣ୍ଟ ହେବ। ଏବଂ କାଲି ସିପି ମଧ୍ୟ ରହିଥିଲେ, ଅନେକ ଜାଗାକୁ ଯାଇଥିଲେ, ଗହଳିପୂର୍ଣ୍ଣ ସ୍ଥାନକୁ ଯାଇକି ଲୋକଙ୍କୁ ସଚେତନ କରିଥିଲେ ଏବଂ କହିଥିଲେ ପ୍ରଥମ ପର୍ଯ୍ୟାୟରେ ସଚେତନ କରାଯିବ, ତାପରେ ଯେଉଁମାନେ ଅମାନିଆମାନେ ରହିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ମାନେ କାର୍ଯ୍ୟାନୁଷ୍ଠାନ ମାନେ ଦଣ୍ଡ ଗଣିବାକୁ ପଡ଼ିବ, ଜୋରିମାନା ଦେବାକୁ ପଡ଼ିବ। ଏଭଳି ଭାବରେ ଲୋକମାନଙ୍କୁ ପୂର୍ବ ସ୍ଥିତି ଯାହା ରହିଛି, ଯେଉଁଭଳି ରହିଥିଲା, ତାଠୁ କିଭଳି ଭାବରେ ଆମେ ସଚେତନ ରହିବା, ଯେଉଁ ଦ୍ୱିତୀୟ ଲହର ଆସିବାକୁ ଯାଉଛି, ବା ଯଦି କହିବା ଦ୍ୱିତୀୟ ଲହର ଦେଖାଦେଇଛି, ତାଠାରୁ କେମିତି ଆମେ ସତର୍କ ରହିବା, କେମିତି ସଚେତନ ହେଲେ ଆମେ କୋଭିଡ଼ରୁ ପୂର୍ବ ଅବସ୍ଥା ଯାହା ଦେଖିବାକୁ ମିଳିଥିଲା ତାହା ହେବନି, ତାହାଭଳି ତା ଉପରେ ନଜର ଦେବାକୁ ପଡ଼ିବ। ନିହାତି କବିତା, ଯଦି ଆମେ କହିବା ଯେ କେବଳ ଆମର କେବଳ ଉଦ୍ଦେଶ୍ୟ ଏଇଆ ଯେ ଲୋକେ ସଚେତନ ହୁଅନ୍ତୁ, ସମୟ ଆସିଛି ଆମେ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, ଖାଲି ଯେ ସରକାର ଦାୟିତ୍ୱ ନେବେ, ସରକାର ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ହେବ, ତାହେଲେ କଟକଣା ଆସିବ ଆମେ ମାନିବା, ଏହା ତ ବିଲକୁଲ ଠିକ୍ ନୁହେଁ। କେବଳ ଆମର ଅନୁରୋଧ ରହିବ ସେଇମାନଙ୍କୁ ଯେଉଁମାନେ ମନ ଇଚ୍ଛା ମାର୍କେଟରେ ବୁଲୁଛନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ବିନା ମାସ୍କରେ ବୁଲୁଛନ୍ତି, ସାନିଟାଇଜର ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବା ଯେ ସେମାନେ ଏସବୁକୁ ବ୍ୟବହାର କରନ୍ତୁ ଏବଂ ସଚେତନ ରୁହନ୍ତୁ। ତେବେ କବିତା, ଯଦି ଆମେ 3-4 ଦିନ ଭିତରେ ଯେଉଁ ରେକର୍ଡ ସାମ୍ନାକୁ ଆସିଛି, ରାଜ୍ୟରେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି, ମୁଁ ଆପଣଙ୍କ ପାଖରେ ଯୋଡ଼ାଇ ଦେବା ପାଇଁ ଚାହିଁବି। ତେବେ 19 ମାର୍ଚ୍ଚରେ 120 ପଜିଟିଭ ସାମ୍ନାକୁ ଆସିଛି, 20 ମାର୍ଚ୍ଚରେ 98 ରହିଛି ଏବଂ 21 ମାର୍ଚ୍ଚରେ 146। ନିହାତି ଭାବରେ 21 ମାର୍ଚ୍ଚ ଚିନ୍ତାଜନକ ଥିଲା, ଏହା ଭିତରେ 22 ମାର୍ଚ୍ଚରେ 113 ପଜିଟିଭ। ଯଦି କବିତା ଆଲୋଚନାକୁ ନିଆଯାଏ, ଲଗାତାର 4-5 ଦିନ ମଧ୍ୟରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 100ରୁ ଅଧିକ ରହୁଛି ଏବଂ ଯଦି କହିବା ଏଇଭଳି ଭାବେ ଯଦି ଟ୍ରେଣ୍ଡ ଚାଲେ, ତେବେ ଆଗକୁ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି, ତେଣୁ ଏବେଠାରୁ ହିଁ ସତର୍କ ରହିବାକୁ ପଡ଼ିବ। ଲୋକଙ୍କ ରିଆକ୍ସନ ଶୁଣନ୍ତୁ କବିତା। ଯେମିତି ଯେଉଁଭଳି ଭାବରେ ଆପଣ କହିଲେ କି ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବଢ଼ିଛି, ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଥିଲା ବା କଲେଜ ରହିଥିଲା ସେଠୁ ଯେଉଁଭଳି ଭାବରେ 36 ଜଣ କୋଭିଡ୍ ପଜିଟିଭ୍ ଆସିଥିଲେ, ଆଉ ତାପରେ ଗୋଟେ ଭୁବନେଶ୍ୱରରେ ସେଭଳି ଭାବରେ ଗୋଟେ ଭୟ ସୃଷ୍ଟି ହୋଇଥିଲା, ଆତଙ୍କ ଗୋଟେ ଦେଖାଇଥିଲା, ଆଉ ପୋଲିସ ହୁଅନ୍ତୁ ବା BMC ସମସ୍ତେ ତତ୍ପର ହୋଇ ଉଠିଥିଲେ। ପୁଣି ଥରେ ଯେଉଁଭଳି ଭାବରେ ରାତିରେ ଏନ୍ଫୋର୍ସମେଣ୍ଟ ଟିମ୍ ବେଳେ ପୂର୍ବଭଳି ସେଭଳି ବ୍ୟବସ୍ଥା କରାଯାଉଛି ଏବଂ ଲୋକମାନେ କେଉଁଭଳି ମାସ୍କ ପିନ୍ଧିବେ, କେଉଁଭଳି ଭାବରେ ସାମାଜିକ ଦୂରତା ମାନିବେ ବା ତା ଉପରେ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଉଛି, ଯେଉଁମାନେ ମାନିବେ ନାହିଁ ତାଙ୍କ ଉପରେ ମଧ୍ୟ ଜରିମାନା ଦିଆଯିବ। ତା ସହିତ ଲୋକମାନଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଦେଖାଇବାକୁ ଚାହିଁବି ସମ୍ପୂର୍ଣ୍ଣ ଚିତ୍ର କି ହାଟର ଏହା ଦୃଶ୍ୟ ହେଉଛି, ଯେତେବେଳେ କୋଭିଡ଼ ଆରମ୍ଭ ହୋଇଥିଲା ସେତେବେଳେ ସବୁକିଛି ଲକଡାଉନ ସଟଡାଉନ ଭିତରେ ଆମ ଜୀବନ ଅତିବାହିତ ହେଉଥିଲା, ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିଲା, କିନ୍ତୁ ଲୋକ ସେସବୁକୁ ଭୁଲିବାରେ ଲାଗିଛନ୍ତି। ଲୋକ ନିଜର ଯେଉଁଭଳି ଭାବରେ ଦାୟିତ୍ୱହୀନତା ଦେଖିବାକୁ ମିଳିଛି, କେଉଁମାନେ ଆସୁଛନ୍ତି ମାର୍କେଟ ଆସୁଛନ୍ତି ମାସ୍କ ପିନ୍ଧୁନାହାନ୍ତି। ଆଜ୍ଞା, ଏଠି ବ୍ୟବସାୟୀ ଜଣେ ଅଛନ୍ତି, ମାଉସୀ ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି, ବ୍ୟବସାୟ କରୁଛନ୍ତି, ପୁଣି କୋଭିଡ଼ ଆସିଲାଣି? ଓହୋ, ମାସ୍କ ପିନ୍ଧିଲେ ମନେ ନାହିଁ, ପିନ୍ଧିବି ଧରିଛି, ପିନ୍ଧି ନାହିଁ, ବେପାର କରୁଛି ତ ରୁନ୍ଦି ନାଗୁଛି, ସେଥିପାଇଁ ମୁଁ ପୁଣି ଥରେ ଯଦି କୋଭିଡ ଆସେ ଏଭଳି ଲକଡାଉନ ସଟଡାଉନ ମଧ୍ୟ ହୋଇପାରେ, ଆପଣମାନେ ନିଜେ ସତର୍କ ରହିବାକୁ ପଡ଼ିବ। ସଟଡାଉନ ତ ଆମକୁ ବାନ୍ଧିକିରି ଖାଉଛି, ରୋଗ ଆସୁଛି ନ ହବା ରୋଗ ଆସିକିରି, ହଁ ପିନ୍ଧିବି ପିନ୍ଧିବି। ଦେଖନ୍ତୁ କେଉଁଭଳି ଭାବରେ ଉତ୍ତର ଥିଲା, କୋଶ୍ଚିନ୍ ଯେତେବେଳେ ଆମେ କରୁଛୁ ସେତେବେଳେ ସେ କହୁଛନ୍ତି ଆମେ ମାସ୍କ ପିନ୍ଧିବୁ, ଯେତେବେଳେ କୋଭିଡ଼ ଆସୁଛି
ଯେତେବେଳେ ଆମେ ସେଇ ଭିତରେ ସମୟ ଭିତରେ ଅତିବାହିତ କରୁଥିଲେ, ନିଜ ଘର ଭିତରେ ବନ୍ଦୀ ହୋଇ ରହିଥିଲେ, ଆଉ ତା ଭିତରୁ ଆମେ କିଛି ମାତ୍ରାରେ ମୁକୁଳିବା ପରେ ଲୋକମାନେ ଦାୟିତ୍ୱହୀନତା ଦେଖିବାକୁ ମିଳିଛି। ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଗହଳିପୂର୍ଣ୍ଣ ସ୍ଥାନକୁ ଆସିଲେ ସାମାଜିକ ଦୂରତା ଭୁଲୁଛନ୍ତି। କେବଳ ଗୋଟିଏ ଜିନିଷ, ଆମକୁ ଖାଦ୍ୟ ନେବାର ଅଛି, କଣ୍ଟେଷ୍ଟ ଯେମିତି କରାଯାଏ କେଉଁ ଜାଗାକୁ ଯାଇକି ସେଇ ଯଦି କହିବା ଯେ ସେଇ ଖାମଖିଆଲି ମନୋଭାବ ରହିଛି। ଯେତେବେଳେ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆମର କାହାକୁ ଜୋର ଜବରଦସ୍ତି କିଛି କହିବାର ନାହିଁ, କେବେ କେବଳ ଆମର ଗୋଟିଏ ଅନୁରୋଧ ଯେ ସମସ୍ତେ ମାସ୍କ ପରିଧାନ କରନ୍ତୁ। କାହିଁକି ନା ଆପଣ ବ୍ୟବସାୟ ପାଇଁ ଦୋକାନଟିଏ ଖୋଲି ବସିଛନ୍ତି, ଆପଣଙ୍କ ପାଖକୁ ଅନେକ ଗ୍ରାହକ ଆସୁଛନ୍ତି, ଆପଣ ମାସ୍କ ପିନ୍ଧନ୍ତୁ ଏବଂ ସେମାନଙ୍କୁ ମଧ୍ୟ ସଚେତନ କରନ୍ତୁ, ନହେଲେ ପୁଣି ଥରେ ସେ ଲକଡାଉନ ସଟ୍ଡାଉନ୍ ହେବ, ପୁଣି ସେ ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ, ପୁଣି ଆମର ଜୀବନ ପାଇଁ ଜୀବିକା ମଧ୍ୟ ପ୍ରଭାବିତ ହେବ। ତେବେ କବିତା, ବହୁତ ବହୁତ ଧନ୍ୟବାଦ ଜଣାଇବି, ଆପଣ ଲୋକଙ୍କ ପ୍ରତିକ୍ରିୟା ଶୁଣାଉଥିଲେ ଏବଂ କିଭଳି ଭାବେ ମାର୍କେଟରେ ଜନଗହଳି ଦେଖିବାକୁ ମିଳୁଛି ତା ମଧ୍ୟ ଦେଖାଉଥିଲେ। ପୁଣି ଥରେ ଗଗନଙ୍କ ପାଖକୁ ଯିବାକୁ ଚାହିଁବି। ଗଗନ, ଯେଉଁଭଳି ଭାବେ ମହାରାଷ୍ଟ୍ର କଥା କହିବା, 28,699 ମାମଲା ସାମ୍ନାକୁ ଆସିଛି 24 ଘଣ୍ଟାରେ, ତେଣୁ ମହାରାଷ୍ଟ୍ର ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି। ତେବେ ଜାଣିବାକୁ ଚାହିଁବି ଗଗନ, ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କେତେ ତତ୍ପରତା ପ୍ରକାଶ ପାଇଛି, କ'ଣ ସବୁ କଟକଣା ଆସିଛି? ଦେଖନ୍ତୁ କବିତା, ନିଶ୍ଚିତ ଭାବେ କବିତା ଯେଭଳି ଭାବେ ସୂଚନା ଦେଉଥିଲେ ନିବେଦିତା, ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତି ରହିଛି। ଲୋକମାନେ ଦେଖିଥିବେ ଅଫିସ୍ ଯାଉଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମାସ୍କ ପରିଧାନ କରୁଛନ୍ତି, କେଉଁଠି ନା କେଉଁଠି ଦିଲ୍ଲୀରେ ସତର୍କତା ବୃଦ୍ଧି ପାଇଛି। ଯେଉଁମାନେ ବର୍ତ୍ତମାନ ଅଫିସ୍ ୱାର୍କ ପାଇଁ ଯାଉଛନ୍ତି ଦେଖିପାରୁଥିବେ, ସିଧାସଳଖ ସେମାନେ ମାସ୍କ ପିନ୍ଧୁଛନ୍ତି ଏବଂ ପ୍ରତି ଜାଗାରେ କୋଣ ଅନୁକୋଣରେ ସାନିଟାଇଜ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନେ ହ୍ୟାଣ୍ଡ ସାନିଟାଇଜ୍ କରୁଛନ୍ତି। ମେଟ୍ରୋରେ ଯେଉଁମାନେ ଆସୁଛନ୍ତି, ମୁଁ ମଧ୍ୟ ନିଜେ ଅଧଘଣ୍ଟାଏ ପୂର୍ବରୁ ମେଟ୍ରୋରେ ଆସିଲି, ମେଟ୍ରୋରେ ସେ ସମ୍ପୂର୍ଣ୍ଣ ରୂପେ ସୋସିଆଲ୍ ଡିଷ୍ଟାନ୍ସ ଏବେ ବି ମେଣ୍ଟେନ୍ କରାଯାଉଛି। ଗୋଟିଏ ପରେ ଗୋଟିଏ ସିଟ୍କୁ ଉପରେ ବସିବା ପାଇଁ ମଧ୍ୟ ଅନୁମତି ଏବେ ବି ଦିଆଯାଉନାହିଁ। କେଉଁଠି ନା କେଉଁଠି ଲୋକମାନେ ଟିକିଏ ହାଲକା ମନୋଭାବ ପୋଷଣ କରିଛନ୍ତି, କାହିଁକିନା ଯେଭଳି ଭାବେ ଭ୍ୟାକ୍ସିନ୍ ବୃଦ୍ଧି କରାଯାଉଛି, କୋଣ ଅନୁକୋଣରେ ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆଯାଉଛି, ଲୋକମାନଙ୍କ ମଧ୍ୟରେ ମଧ୍ୟ କନଫ୍ୟୁଜନ୍ ରହୁଛି। ଅନେକ ଲୋକ ମଧ୍ୟ ଭ୍ୟାକ୍ସିନ୍ ନେବା ପାଇଁ ମତ ପୋଷଣ କରୁନାହାନ୍ତି ବା ମନ ବୁଲାଉନାହାନ୍ତି, ସେମାନଙ୍କୁ ମଧ୍ୟ ଜନସଚେତନତାର ଆହୁରି ଆବଶ୍ୟକତା ରହୁଛି। କାହିଁକିନା ବାରମ୍ବାର ଦେଖିବେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଭ୍ୟାକ୍ସିନ୍ ନେଇସାରିଲେଣି, ତେଣୁ ଇଏ ଗୋଟେ କନଫିଡେନ୍ସ ତିଆରି ହେଉଛି ଆସ୍ତେ ଆସ୍ତେ ଲୋକମାନଙ୍କ ମଧ୍ୟରେ। ଯେଭଳି ଭାବେ ଗତକାଲି ପ୍ରକାଶ ଜାଭଡେକର କହିଲେ ଯେ 2 ଦିନ ପୂର୍ବରୁ ଯେଉଁ ଭ୍ୟାକ୍ସିନ୍ କରାଯାଇଛି ତା 32 ଲକ୍ଷ ପହଞ୍ଚିଛି, ଦିନ ଥିଲା 1ରୁ ଷ୍ଟାର୍ଟ ହୋଇଥିଲା 100,000, ଆଜି 32 ଲକ୍ଷରେ ପହଞ୍ଚିଲାଣି ଭ୍ୟାକ୍ସିନ୍ ସଂଖ୍ୟା। ତେଣୁ ନିଶ୍ଚିତ ଭାବେ ଦିନ ବଢ଼ିବା ସହିତ ଭ୍ୟାକ୍ସିନ୍ ଟିକାକରଣର ସଂଖ୍ୟା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଯେଉଁ କଥା ଆପଣ କହୁଥିଲେ ମହାରାଷ୍ଟ୍ର କଥା, 3ଟି ଷ୍ଟେଟ୍ର ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, କେରଳା କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ ବା ମହାରାଷ୍ଟ୍ର କଥା କୁହନ୍ତୁ। ମହାରାଷ୍ଟ୍ର ଯଦି ଯିବା, ପୁନେରେ ବର୍ତ୍ତମାନ କେସ୍ ରହିଛି ଯଦି କହିବେ 39,000ରୁ ଅଧିକ, ପୁନେ ଜିଲ୍ଲାରେ ଅଧିକ କେସ୍ ରହିଛି ସବୁଠୁ ଅଧିକ। ତା ପୂର୍ବକୁ ଯଦି ଆସିବେ ନାଗପୁରରେ ମଧ୍ୟ 31,000ରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ସେହିପରି ଭାବେ ମୁମ୍ବାଇ କୁହନ୍ତୁ, ନାସିକ କୁହନ୍ତୁ, ଥାନେ କୁହନ୍ତୁ, ସବୁ ଜାଗାରେ 20,000ରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ସେହିପରି ଭାବରେ ପଞ୍ଜାବ ଆସିବେ, ଜଳନ୍ଧର କୁହନ୍ତୁ, ଲୁଧିଆନା କୁହନ୍ତୁ, ପଟିଆଲା କୁହନ୍ତୁ, ଇଏ 3ଟି ଯାକ ଜିଲ୍ଲାରେ 2,000ରୁ ଅଧିକ ଆକ୍ଟିଭ୍ ସଂଖ୍ୟା ରହିଛି। ଏବଂ ଇଏ ସବୁ ସଂଖ୍ୟାଗୁଡ଼ିକ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସପ୍ତାହ ମଧ୍ୟରେ ହିଁ ଏଭଳି ସଂଖ୍ୟାରେ ବୃଦ୍ଧି ପାଇଛି। ସେଭଳି ଭାବେ କେରଳା ଯଦି ଦେଖିବେ, ଏର୍ଣ୍ଣାକୁଲମ କଥା କୁହନ୍ତୁ, କନ୍ନର କଥା କୁହନ୍ତୁ, ପାଲକ୍କଡ କଥା କୁହନ୍ତୁ, ଇଏ 3ଟି ଯାକ ଜିଲ୍ଲାରେ ମଧ୍ୟ 1600ରୁ ଅଧିକ ସଂଖ୍ୟା ରହିଛି। ସେହିପରି ଭାବେ ବର୍ତ୍ତମାନ ଆସିବେ ଉତ୍ତରାଖଣ୍ଡରେ, ସବୁଠୁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାହିଁକିନା ସେଠାରେ କୁମ୍ଭ ମେଳା ଚାଲି ରହିଛି। ଗୋଟିଏ ପଟେ ହରିଦ୍ୱାରରେ ଲୋକମାନେ ଅଧିକ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଯାଉଛନ୍ତି ଏବଂ ପ୍ରତିଦିନ ଯଦି ଦେଖିବେ 10ରୁ 15 ଜଣ ପଜିଟିଭ ସଂଖ୍ୟା ମଧ୍ୟ ସେଠାରେ ଆସୁଛି। ପୂର୍ବରୁ ସରକାର ପ୍ରସ୍ତୁତି କରିଥିଲେ ବୋଲି ବର୍ତ୍ତମାନ ସେଠାରେ ଗୋଟେ ଯଦି କହିବେ ଆଶାତୀତ ସଫଳତା ନ ମିଳିଥିଲେ ସୁଦ୍ଧା ମଧ୍ୟ 1500 ବେଡ୍ ଯେହେତୁ ତିଆରି କରାଇ ରଖାଯାଇଥିଲା ପୂର୍ବରୁ, ଏବଂ ଉତ୍ତରାଖଣ୍ଡର CM ନିଜେ ମଧ୍ୟ ଆଫେକ୍ଟେଡ୍ ହୋଇଗଲେ, ବାଚସ୍ପତି ଓମ୍ ବିର୍ଲା ସିଏ ମଧ୍ୟ ଆଫେକ୍ଟେଡ୍ ଅଛନ୍ତି, ତେଣୁ କେଉଁଠି ନା କେଉଁଠି ଅନେକ ଲୋକ ବର୍ତ୍ତମାନ ଆଫେକ୍ଟେଡ୍ ହେଉଛନ୍ତି ଏବଂ ଗତକାଲି ମଧ୍ୟ 100ରୁ ଅଧିକ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ଅନେକ ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ୍ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି ଏବଂ ଖାସ୍ କରି 11ଟି ରାଜ୍ୟରେ ଯଦି ଦେଖିବେ 94% କେସ୍ ରହିଛି, ଯେଉଁ 3 ଲକ୍ଷରୁ ଅଧିକ ଆକ୍ଟିଭ୍ ସଂଖ୍ୟା ରହିଛି ତା ସବୁଠୁ ଅଧିକ କେସ୍ କେବଳ 11ଟି ରାଜ୍ୟରେ ରହିଛି। ବାକି ରାଜ୍ୟରେ ସଂଖ୍ୟା ବହୁତ କମ୍ ରହିଛି, 150, 30, 40ରେ ସୀମିତ ରହିଛି। କିନ୍ତୁ ଯଦି କହିବେ ମହାରାଷ୍ଟ୍ର, କେରଳ, ପଞ୍ଜାବ, ରାଜସ୍ଥାନ, ଛତିଶଗଡ଼, ଯେଉଁ 6ଟି ରାଜ୍ୟ ରହିଛି ଏବଂ ଏହା ସହିତ ଆଉ 5ଟି ରାଜ୍ୟ ଆଡ଼ିସନାଲ୍ ଭାବେ ଯୋଡ଼ି ହୋଇଛି, ତେଲେଙ୍ଗାନା ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ, ତେଣୁ ଇଏ ଯେଉଁ 11ଟି ରାଜ୍ୟ ରହିଛି, ଇଏ 11ଟି ରାଜ୍ୟକୁ ବେଶ୍ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଅନେକ ଷ୍ଟେପ୍ ସେମାନେ ନେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ, କାହିଁକିନା ଆଗକୁ ଅନେକ ସେଲିବ୍ରେସନ୍ ରହିଛି, ପୁଣି ଥରେ ଗୋଟିଏ ମାସ ପରେ ପୁଣି ଥରେ ବିବାହ ଋତୁ ଆରମ୍ଭ ହେବ, ଏବଂ ଯଦି କହିବେ ସାଉଥ୍ ଇଣ୍ଡିଆରେ ଯେଉଁ ବୈଶାଖୀ ପର୍ବ, ସେମାନଙ୍କର ମଧ୍ୟ ମାସେ ସମୟ ଧରି ବୈଶାଖୀ ପର୍ବ ଆରମ୍ଭ ହୁଏ, ଯେଉଁଟାକି ହିନ୍ଦୁ
ନବବର୍ଷ ବୋଲି କୁହାଯାଏ। ତେଣୁ ଇଏ ସବୁ ସେଲିବ୍ରେସନ୍ ରହିଛି, ସେଲିବ୍ରେସନ୍ ଗୋଟେ ପଟେ ହେବା ଉଚିତ, ତାପରେ କୌଣସି ରୋଗ ନ ଲାଗୁ, କୌଣସି ଜାଗାରେ ଲକଡାଉନ୍ ନ ହେଉ। ଗତକାଲି ମଧ୍ୟ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଜିଲ୍ଲା ୱାଇଜ୍ ୱାର୍ଡ ୱାଇଜ୍ ବା କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ସଂଖ୍ୟା ଅଧିକ ରହିବ ସେଠାରେ ସେମାନେ ଲକଡାଉନ୍ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ରାଜ୍ୟ ଯଦି ଲକଡାଉନ୍ ପରିସ୍ଥିତିକୁ ପୁଣି ଥରେ ଫେରୁଛି, ଲୋକମାନେ ଯଦି ସହଯୋଗ କରିବେ ନାହିଁ ସରକାରଙ୍କୁ, ତେଣୁ ସରକାର ମଧ୍ୟ ବାଧ୍ୟ ହୋଇକି କୌଣସି ସେଭଳି ଷ୍ଟେପ୍ ନେବେ ଯାହାଫଳରେ ପୁଣି ଥରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ନିବେଦିତା ଗଗନ, ଯେ ଯେତେବେଳେ ଆମେ ଜୀବନ ବଞ୍ଚାଇବା ପାଇଁ ଜୀବିକା ଆମର ପ୍ରଭାବିତ ହେଉଛି, ତେଣୁ ଏବେ ସମୟ ଆସିଛି ଆମେ ଆହୁରି ସଚେତନ ହୋଇଯିବାର ଆବଶ୍ୟକତା ରହିଛି, ନହେଲେ ପୁଣି ଥରେ ସେ ଲକଡାଉନ୍ ସଟ୍ଡାଉନ୍ ଭିତରେ ଆମକୁ ଘରେ ବନ୍ଦୀ ହୋଇ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଆମ ଦିଲ୍ଲୀ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ କେବଳ ଆପଣଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏବଂ ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାନ୍ତୁ। ସମୟ ଆସିଛି ଏବେଠାରୁ ସଜାଗ ହୋଇଯାଆନ୍ତୁ, ନହେଲେ ପୁଣି ଥରେ ସେଇ ଲକଡାଉନ୍ ସଟ୍ଡାଉନ୍ ଭିତରେ ଆମକୁ ପୁଣି ଥରେ ଘରେ ବନ୍ଦୀ ହୋଇ ରହିବାକୁ ପଡ଼ିବ। ସମୟ ସରିଛି, ଅର୍ଗସ୍ ବିଗ୍ ବ୍ରେକିଂ କୁ ଏଇଠି ରଖୁଛୁ, ନମସ୍କାର।